ମୋର ଦେଇଥିଲା। ବର୍ତ୍ତମାନ ମୁଁ ଭାବୁଥିଲି, ଆଜି ମୁଁ ଯେତେବେଳେ ଭାଇ ପାଖରେ ଆଜି ବସିଥିଲି, ଭାବୁଥିଲି ଗୋଟେ ନାଁ କଟିଗଲା ସେଥିରୁ। ସାହିତ୍ୟ ବିଜ୍ଞାନ ମାନେ କହିଲେ ଗୋଟେ ମାନେ ୟୁନିକ୍ ନାଁ, ସମସ୍ତେ କହୁଥିଲେ ତାଙ୍କ ଘରେ ସାହିତ୍ୟ ବିଜ୍ଞାନ ଅଛି। ବର୍ତ୍ତମାନ ସାହିତ୍ୟ ପଦଟା ହଟିଗଲା, ବିଜ୍ଞାନ କ'ଣ କରିବ, ବିଜ୍ଞାନର ବଳ ଥିଲା ସାହିତ୍ୟ ଆଉ ନାହିଁ। କରିବ ବିଜ୍ଞାନ ତମେଇଲେ ଗୋଟେ ଯାହା ହେଲେ ତ କିଛି ସାହସ ଦେଇକି ଯାଇଛନ୍ତି ଭାଇ। ଭାଇ ସାହସ ଦେଇଛି, ଭାଇ ମୋତେ ମଣିଷ ବି କରିଦେଇଛି, ଭାଇ ସବୁ କରିଛି, ଭାଇ ପଢ଼େଇଛି, ଚାକିରି ପାଇଁ ବି ମାନେ ଇଏ କରିଛି, ଇଣ୍ଟରଭ୍ୟୁ ଦେ ଇଏ କରେ। ମୁଁ ଏବେ ଜଷ୍ଟ ମାନେ 20 ଦିନ ତଳେ ମୁଁ କହିଲି ଭାଇ ମୁଁ 4 ଇଣ୍ଟରଭ୍ୟୁରେ ଫେଲ୍ ହେଇଥିଲି, ମୋତେ ଇଚ୍ଛା ହେଉନି ଇଣ୍ଟରଭ୍ୟୁ ଦେବାକୁ ନା ତୁ ଦେଖ। ମୁଁ ବି ମାନେ ଇଣ୍ଟରଭ୍ୟୁ ଦେଇକି ସେମିତି ଥିଲି, ଆମ ତଳ ବ୍ୟାଚ୍ ପିଲାଗୁଡ଼ା ଚାକିରି କରୁଥିଲେ ଆଉ ମୋର ହେଉନଥିଲା, ତା'ପରେ ମୋର ବି ହେଇଗଲା, ତୁ ବି ୱେଟ୍ କର ତୋର ହେଇଯିବ। ମୋର ଜଷ୍ଟ 4-5 ଇଣ୍ଟରଭ୍ୟୁରେ ମୁଁ ପାସ୍ କରିକି ରେଜଲ୍ଟ ବାହାରିଲା। ମୁଁ କହିଲି ଭାଇ 22 ମୋର ପୋଷ୍ଟିଂ ଅଛି, ସେ କହିଲା ମୁଁ ରୁମ୍ରେ ଛାଡ଼ିବି ବୋଲି ତତେ, ତା'ପରେ ଲାଷ୍ଟ ଆଉ କଥା ହେଇନି। 18 ସେଇଦିନ କଥା ହେଇଥିଲି। ଏବେ ମା ବାପା ଏବଂ ଭାଉଜ ସବୁ କିଛି ଦାୟିତ୍ୱ ତୁମର ଉପରେ, ସବୁ ଦାୟିତ୍ୱ ମୋ ଉପରେ, ମୋ ବଳ ପଳେଇଲା, ମୁଁ ମୁଁ ମୋ ମୋ ମୁଣ୍ଡରୁ ଛାତ ପଳେଇଲା, ମୁଁ ଅନାଥ ହେଇଗଲି। ବାପା ବୋଉ ଅଛନ୍ତି କିନ୍ତୁ ସିଏ ବହୁତ ମାନେ ବାପା ବୋଉଙ୍କଠୁ ବି ଉପରେ ଥିଲା, ସିଏ ମୋର ମାନେ ସିଏ ଥିଲେ ମୋର ବଳ ଥିଲା। ଏବେ ମୋତେ ଲାଗୁଛି ମୁଁ ଅନାଥ ହେଇଗଲି। ଧୈର୍ଯ୍ୟ ତ ବାପାଙ୍କୁ କହିଲି, ମୁଁ କହିଲି ଓଡ଼ିଶାରେ ଏମିତି କେଉଁ ବାପା ନଥିବେ, ଏଇଟା ଗୋଟେ ଗୌରବ, ତମ ପୁଅ ତମ ନାଁ ରଖିଦେଇକି ଚାଲିଲା, ସେଥିପାଇଁ ତାଙ୍କୁ ଆଶ୍ୱାସନା ଦେଉଛି। ମାନେ ସବୁ ବାପା ବାପାଙ୍କର ପୁଅ ଏମିତି ହେଇପାରିବନି, ସେଥିପାଇଁ ତମେ ଗର୍ବ କରିକି ରୁହ, ଧୈର୍ଯ୍ୟ ଧରିକି ରୁହ। କେମିତି ଆଉ ଗୋଟିଏ ଦିନ ପରେ ଭାଇର ହେଇଥିଲା ଭାଇ ଆସିବ ବୋଲି କହୁଥିଲା, ଆଉ 2-3 ପରେ ବି ଆସିଥାନ୍ତା, କିନ୍ତୁ ଏମିତି ଦୁର୍ଘଟଣା ହେଇଯିବ ବୋଲି ଏବେ ବି ମୁଁ ବିଶ୍ୱାସ କରିପାରୁନି କି ମୋ ଭାଇ ମୋଠୁ ପଳେଇଛି ବୋଲି ମନେ, କାହିଁକି ନା ଏମିତି ଘଟଣା ମୁଁ କେବେ ଦେଖିନି ନା, ମୁଁ ଜାଣିନି ସେ ବିଷୟରେ, ଅନୁଭୂତି ନାହିଁ ମୋର। ଭାଇ ସବୁବେଳେ କହେ ମୁଁ ଜୀବନ ଦେବି, ସେନାରେ ଯୋଗଦାନ କରିବି, ତାର ସିଏ ତାର ସିଏ ଫାୟାରମ୍ୟାନ୍ରେ ଜଏନିଂ କରିଥାନ୍ତା, ଫାୟାରମ୍ୟାନ୍ରେ ହେଇଥାନ୍ତା, ତାର ସାଙ୍ଗ ଜଣେ କହୁଥିଲା। ସେ ଫାୟାରମ୍ୟାନ୍କୁ ନ ଯାଇକି ସେ କହିଲା ମୁଁ ସେ କ'ଣ ପାଣି ବୋହବି, ଚାକିରି କ'ଣ କରିବି, ମୁଁ ଯିବି ଦେଶ ପାଇଁ, ମୁଁ ଦେଶ ପାଇଁ ଇଏ କରିବି, ଲଢ଼େଇ କରିବି। ସେ ସତରେ ବି ସେ ହେଇଗଲା, ଶହୀଦ ହେଇଗଲା ଦେଶ ପାଇଁ। ସିଏ ମାନେ ତାର ଇଚ୍ଛା ଥିଲା ପିଲାଦିନୁ ଆର୍ମିରେ ଯିବ ବୋଲି, ସେ ଆର୍ମିରେ ଗଲା। ଆଉ ଯେଉଁ କେଉଁ ଯେଉଁ ଓଡ଼ିଶା ପୋଲିସ ହେଲା କି ଫାୟାରମ୍ୟାନ୍ ହେଲା, ସେ ତାର ଇଚ୍ଛା ହିଁ ନଥିଲା କେଉଁ ସେଥିରୁ ଯିବା ପାଇଁକା। ସେ ତାର ଯେଉଁଥିରେ ତାର ଗୋଟିଏ ଇଚ୍ଛା ଥିଲା କି ମୁଁ ଆର୍ମିରେ ଯିବି ବୋଲି, ଆଉ ସେ ଆଉ କେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଉନଥିଲା, ସିଏ ଫାୟାରମ୍ୟାନ୍ ଗଲାନି, ସେ ଇଣ୍ଟରଭ୍ୟୁ ଦେବାକୁ ଗଲାନି। ତ ସବୁଯାକ ମାନେ ବୋଝ ନଦୀ ଦେଇ ମାନେ ବୋଝ ନଦୀ ଦେଇକି ଗଲା, ସିଏ ତ ନଦୀ ଏମିତି ହବ ବୋଲି ମୁଁ କେବେ ଭାବିନଥିଲି। ମୁଁ ପୁରା ଛୁଆ ଭଳିଆ ଚାଲୁଥିଲି, ପିଲାମାନେ ଜାଣିଛନ୍ତି ମୁଁ ପୁରା ବିନ୍ଦାଜରେ ଚଳୁଥିଲି। ମୁଁ ପୁରା ଏବେ ଲାଗୁଛି ମାନେ ସବୁଯାକ ବୋଝ ମୋ ଉପରେ, ମାନେ ମୁଁ ସେ ବିଷୟରେ କିଛି ଜାଣିନି, ମୋର ଅନୁଭୂତି ନାହିଁ କେମିତି ଘରେ ଘର ଚଳେଇବା, ବାପା ମାଙ୍କର କ'ଣ ଇଏ କିଛି ମେଡ଼ିସିନ ଇଏ ହେଲା ସିଏ କ'ଣ ସିଏ ସବୁ ବୁଝେ, ମୁଁ କିଛି ଜାଣିନଥିଲି। ଏବେ ତ ମାନେ ମୋତେ ସେ ବିଷୟରେ ଭାବିକି ମୁଁ କେମିତି କରିବି, ମୋତେ ମାନେ ଇଏ କରିବାକୁ ପଡ଼ିବ, ଆରମ୍ଭ କରିବାକୁ ପଡ଼ିବ, କିନ୍ତୁ ମୋର ଅନୁଭୂତି ସେ ବିଷୟରେ କିଛି ନଥିଲା। ଏପର୍ଯ୍ୟନ୍ତ ସେ କୌଣସି ବୋଝ ଦେଇନଥିଲା, ସବୁ ସେ ଚଳେଇ ନେଇକି ଯାଉଥିଲା, ଏବେ ମୋତେ ହିଁ ସବୁ କରିବାକୁ ପଡ଼ିବ।